ନମସ୍କାର, ଆଜି ମୁଁ ଆପଣମାନଙ୍କୁ ପଦ୍ମନାଡ଼ ବା ମୋହନାଡ଼ରେ ତରକାରୀ ତିଆରି କରିକି ଦେଖାଇବି। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏହାକୁ ପଦ୍ମନାଡ଼, ମୋହନାଡ଼ ଏମିତିକି ମୃଣାଳ ବୋଲି ମଧ୍ୟ କୁହାଯାଇଥାଏ। ଓଡ଼ିଶାର କିଛି ଅଞ୍ଚଳରେ ଲୋକମାନେ ଏହାକୁ ବହୁଳ ଭାବରେ ବ୍ୟବହାର କରନ୍ତି, ତ କିଛି ଅଞ୍ଚଳରେ ଏହାକୁ ଜମା ବି ବ୍ୟବହାର କରନ୍ତିନି। କିନ୍ତୁ ଏଇଟା ଖାଇବାକୁ ବେଶ୍ ମିଠା ଲାଗେ। ଏଥିରେ ଆପଣ ଯେକୌଣସି ବି ଜିନିଷ ତିଆରି କରନ୍ତୁ, ଖାଇବାକୁ ବେଶ୍ ବଢ଼ିଆ ଲାଗିଥାଏ। ଯେହେତୁ ଏଇଟା ଗଭୀର ପାଣି ବା ପଙ୍କରେ ଥାଏ, ତେଣୁ କରିବା ପୂର୍ବରୁ ଏହାକୁ ସଫା କରିଦେବାଟା ନିହାତି ଜରୁରୀ। ସେଥିପାଇଁ ପ୍ରଥମେ ଏହାକୁ ପାଣିରେ ଭଲ ଭାବରେ ବତୁରାଇ ଦେଲା ପରେ ତା'ର ଉପର ଅଂଶକୁ ଚାଞ୍ଚି ନେବା। ତାପରେ ନିଜ ଇଚ୍ଛା ଅନୁସାରେ ଏହାକୁ ଯେକୌଣସି ଆକାରର କାଟିଦେଇପାରିବା। ମୁଁ ଏହିଭଳି ଭାବରେ ତରକାରୀ କରିବା ପାଇଁ ଛୋଟ ଛୋଟ କରି କାଟି ନେଇଛି। ତାପରେ ଏହାକୁ କିଛି ପାଣିରେ ହାଲକା ଲୁଣ ଦେଇକି ଫୁଟାଇ ନେଉଛି। ଆପଣମାନେ ଚାହିଁଲେ ପ୍ରେସର୍ କୁକର୍ରେ ମଧ୍ୟ ଏହାକୁ ସିଝାଇକି ରଖିଦେଇପାରିବେ। ତାପରେ ତରକାରୀ କରିବା ପାଇଁ ଗୋଟିଏ ଜାଗାରେ ତେଲକୁ ଗରମ କରି ନେଉଛି। ତେଲ ଗରମ ହୋଇଗଲା ପରେ ସେଥିରେ ଟିକିଏ ଚିନିକୁ ଦେଉଛି। ଆମ ଓଡ଼ିଆ ଘରେ ଅଳ୍ପ ଚିନି ପକାଇଥାନ୍ତି ଟିକିଏ ରଙ୍ଗ ଆସିବା ପାଇଁ। ତାପରେ ସେଥିରେ ଜିରା, ତେଜପତ୍ର, କିଛି ଗୋଟା ଗରମ ମସଲାକୁ ଦେଉଛି। ଆପଣମାନେ ଯଦି ପିଆଜ ଦେବେ, ଏଥିରେ ପିଆଜକୁ ଛୋଟ ଛୋଟ କାଟିକି ବର୍ତ୍ତମାନ ଦେଇପାରିବେ। ମୁଁ ଏଠି ଅଦା ଏବଂ ଲଙ୍କାକୁ ଛେଚିକି ଦେଉଛି। ତାପରେ ଗୋଟେ ଟମାଟୋକୁ କାଟିକି ଦେଇଦେଉଛି। ତରକାରୀ ପାଇଁ କେତେ ପରିମାଣର ଜିନିଷ ଆମେ ବ୍ୟବହାର କରୁଛୁ ତାକୁ ଦେଖିକି ଲୁଣ, ହଳଦୀ ଏବଂ ଭଲ ରଙ୍ଗ ଆସିବା ପାଇଁ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡକୁ ନେଇଛି। ବର୍ତ୍ତମାନ ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇଦେବା। ତାପରେ ଏଠି ମୁଁ କିଛି ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡକୁ ଦେଇଛି। ଆପଣମାନେ ଚାହିଁଲେ ଏସବୁ ଜିନିଷକୁ ଏକାଠି ବାଟିକି ମଧ୍ୟ ଦେଇପାରିବେ। ବଟା ମସଲାର ସ୍ୱାଦ ପୁରା ଅଲଗା ହିଁ ଆସିଥାଏ। ଏହିଭଳି ଭାବରେ ମସଲାକୁ କିଛି ସମୟ ପାଇଁ କଷି ନେବା। ଏ ଦେଖନ୍ତୁ, ମସଲା ଟିକିଏ କଷି ହେଇଆସିଲା। ଏବେ ଏହି ମସଲାରେ ପୂର୍ବରୁ ସିଝାଇକି ରଖିଥିବା ପଦ୍ମନାଡ଼ ଏବଂ ଆଳୁକୁ ଦେଇଦେଉଛି। ଆପଣମାନେ ଏଥିରେ ସିଝା ଆଳୁର ବ୍ୟବହାର କରିପାରିବେ, ନହେଲେ ଆଳୁକୁ ଏହିଭଳି ଛୋଟ ଛୋଟ କାଟିକି ଟିକିଏ ତେଲରେ ଭାଜିକି ମଧ୍ୟ ଦେଇପାରିବେ। ଏହିଭଳି ଭାବରେ ଚୁଲିର ଆଞ୍ଚକୁ ଅଳ୍ପରେ ରଖିକି ପଦ୍ମନାଡ଼ ଏବଂ ସିଝା ଆଳୁକୁ ମସଲା ସହିତ କିଛି ସମୟ ପାଇଁ କଷି ନେବା। ତାପରେ ଏହାକୁ ଘୋଡ଼େଇକି ରଖିଦେବା, ଯେମିତିକି ଆଳୁ ଏବଂ ପଦ୍ମନାଡ଼ ଭିତରେ ମସଲା ପୁରା ଭଲ ଭାବରେ ଭେଦିଯିବ। କିଛି ସମୟ ପରେ ଦେଖନ୍ତୁ, ମୁଁ ଏଠି କାଢ଼ିକି ଦେଖାଉଛି, ଏଥିରୁ ତେଲ ମଧ୍ୟ ଟିକିଏ ଟିକିଏ ଛାଡ଼ି ଆସିଲାଣି। ତାକୁ ପୁଣି ଆଉଥରେ ଟିକିଏ ତଳ ଉପର କରିଦେବା। ଏଇଟା ଭଲ ଭାବରେ କଷି ହୋଇଆସିଲାଣି। ଏବେ ଏଥିରେ ମୁଁ ପାଖାପାଖି ଗୋଟେ କପ୍ ହେବ ପାଣିକୁ ଦେଇଦେଉଛି। ପୁଣି ଆଉଥରେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଲା ପରେ ଏହାକୁ କିଛି ସମୟ ଫୁଟିବାକୁ ରଖିଦେବା। ଏ ଦେଖନ୍ତୁ, ଫୁଟି ଆସିଲାଣି। ଯେତେବେଳେ ଏଇଟା ଫୁଟି ଆସିବ, ପୁଣି ଆଉ ଥରେ ଆମେ ଚୁଲିର ଆଞ୍ଚକୁ ଅଳ୍ପରେ କରିକି ଏହାକୁ ଘୋଡ଼େଇକି ରଖିଦେବା। ବେଶୀ ସମୟ ନୁହଁ, ମିଡ଼ିୟମ୍ରୁ ହାଇ ଫ୍ଲେମ୍ରେ ରଖିକି 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଘୋଡ଼େଇକି ରଖିଦେବା, ଯେମିତି ଝୋଳଟା ବି ଭଲ ଭାବରେ ହୋଇଯିବ। ଏ ଦେଖନ୍ତୁ, ଏବେ କାଢ଼ିକି ଦେଖାଉଛି, ଝୋଳ ମଧ୍ୟ ବେଶ୍ ଭଲ ଭାବରେ ଫୁଟିଗଲାଣି। ବେଶୀ ଆଉ ଏଥିରୁ ପାଣି ମାରିବାନି। ଏହିଭଳି ଭାବରେ ମୁଁ ଝୋଳକୁ ରଖୁଛି। ବର୍ତ୍ତମାନ ଚୁଲିକୁ ବନ୍ଦ କରିଦେବା। ମୋ ପାଖରେ ଧନିଆ ପତ୍ର ନଥିବାରୁ ମୁଁ ଏଥିରେ ଧନିଆ ପତ୍ର ଦେଇପାରିନି। ଶେଷରେ ଆପଣମାନେ ଏଥିରେ ଧନିଆ ପତ୍ର ମଧ୍ୟ ଦେଇପାରିବେ। ଏହିଭଳି ଭାବରେ ଆମ ଓଡ଼ିଆ ଘରେ ଯେମିତି ସାଧାରଣ ମସଲା ତରକାରୀ ହୋଇଥାଏ, ଠିକ୍ ସେହିଭଳି ଭାବରେ ପଦ୍ମନାଡ଼ରେ ମଧ୍ୟ ଏହି ମସଲା ତରକାରୀ କରାଯାଏ ଏବଂ ଖାଇବାକୁ ମଧ୍ୟ ଏଇଟା ବେଶ୍ ସ୍ୱାଦିଆ ଲାଗିଥାଏ।